ସାର୍ ନମସ୍କାର। ହଉ ହଉ ହେଲା। ଆଉ କ'ଣ କୁଆଡ଼େ ଯାଇଥିଲୁ? ସାର୍ ମୁଁ ମାମୁଁ ଘରକୁ ପଳେଇଥିଲି ଗଣେଶ ପୂଜାରେ। ଗଣେଶ ପୂଜା ସେଠି ସାର୍ ଭଲ ହୁଏ ତ, ମୁଁ ସେଥିପାଇଁ ମାମୁଁ ଘର ପଳେଇଥିଲି ସାର୍। ହଉ ହଉ, ଆଉ ଟ୍ୟୁସନ୍ କ'ଣ ପାଇଁ ଆସୁନୁ? ହଉ, କାଲିଠାରୁ ଟ୍ୟୁସନ୍ ଆସେ। ଆଉ ପାଠ ଗୁଡ଼ାକ ଭୁଲିଗଲୁଣି? ଯାହା ଦେଇଥିଲି ମନରେ ଅଛି ତ ହୋମୱାର୍କ? ତ ସେ ସବୁ ହୋମୱାର୍କ ଆଜି ରାତିରେ କରିକି କାଲି ନେଇକି ଆସିବୁ, ବୁଝିପାରିଲୁ? ଆଜ୍ଞା ସାର୍, ମୁଁ କାଲି ହୋମୱାର୍କ ମନରେ ଅଛି, ଆଜି ରାତିରେ କରିକି କାଲି ସାର୍ ନେଇକି ଆସିବି। ଆଉ ଟ୍ୟୁସନ୍ରେ ଆପଣଙ୍କୁ ଦେଖେଇବି ସାର୍। ହଉ ଠିକ୍ ଅଛି। ତ ମୁଁ ଏବେ ଯାଉଛି, ମୋ ଘରେ କାମ ଅଛି। ଆଉ ଆମର ସେ ଗାଈଟା ଦୁଆଁ ଯିବ, ସେ ଗୋଉଡ଼ ଆସିପାରିବନି। ତ ମୁଁ ଯାଉଛି, ଆମ ଗାଈ ଦୁଆଁ ଯିବ। ତ ତୁ ଯା, ଘରେ ବସିକି ପାଠ ପଢ଼ିବୁ, ଇଆଡ଼େ ସିଆଡ଼େ ବୁଲିବୁନି। ତ ମୁଁ ଯାଉଛି ହେଲା। ଆଜ୍ଞା ସାର୍ ନମସ୍କାର ସାର୍। ସାର୍ ଆପଣ ଯାଇପାରନ୍ତି ସାର୍, ଏବେ ଯାଆନ୍ତୁ ସାର୍। ସାର୍ ମୁଁ କାଲି ଟ୍ୟୁସନ୍ ସତ କହୁଛି, କାଲି ଯିବି ସାର୍। ଓହୋ, ସାର୍ ପଳେଇଲେ। ଭାରି ଟେନସନ୍ ଲାଗିଲା ରେ। ସାର୍ ଆସିକି ଯେତେବେଳେ ପାଖରେ ଛିଡ଼ା ହେଲେ ନା, ଭାରି ଟେନସନ୍ ଲାଗିଲା, କାଳେ ସାର୍ କିଛି କହିଦେବେ। ସାର୍ ପଳେଇଲେ। ଓହୋ, ତ ମୁଁ ଏବେ ଯାଇକି ଘରେ ଟିକେ ବସିକି ପଢ଼ିକି କାଲି 4ଟା ବେଳକୁ ନେଇକି ଯିବି, ଯାଇକି ସାର୍ଙ୍କୁ ପାଠ ଦେଖେଇବି। ଟ୍ୟୁସନ୍ରେ କେତେ ସାଙ୍ଗ ପିଲା ଆସିଥିବେ, ମୁଁ ପାଠ ନ ଦେଖେଇଲେ ସାର୍ ମୋତେ ମୂର୍ଖ କହିବେ। ତ ମୁଁ ଯାଏ ହୋମୱାର୍କ କରିକି କାଲି 4ଟା ବେଳକୁ ଟ୍ୟୁସନ୍ ନେଇକି ଯିବି, ଆଉ ସାର୍ଙ୍କୁ ଦେଖେଇବି। ତ ମୁଁ ଯାଏ।